ନମସ୍କାର। ଆଜି ମୁଁ ଆଉ ମୋର କେତୋଟି ମଧୁବାର୍ତ୍ତା ଆପଣଙ୍କୁ ଶୁଣିବା ପାଇଁ ଯାଉଛି, ଦୟାକରି ଶୁଣନ୍ତୁ। ବୁଦ୍ଧ, ମହାବୀର, ନାନକ, ଶଙ୍କର, ଯୀଶୁ, ମହମ୍ମଦ ଯେତେ, ମଣିଷରେ ଧର୍ମ, ଧର୍ମରେ ମଣିଷ ଫେଣ୍ଟା ଫେଣ୍ଟି କରି ତିଆରି ବସିଲେ ଅନୁପମ ମୂର୍ତ୍ତି, ଲାଭ ହେଲା କହ କେତେ? ସବୁ ରହିଗଲା ଅଧା ଅଧା ଗଢ଼ା ଦିଅଁ ପରି, ମଣିଷ ଦିଶୁଛି ବିକୃତ ବିରୂପ, କେଣେ ଗଲା ତାର ଶିରୀ? ଦ୍ୱିତୀୟ, ଘାସ ଯେ ଶିଖାଏ କମନୀୟ ଭାବ, ବୃକ୍ଷଲତା ଉଦାରତା, ବରଷା ଶିଖାଏ ଝରିବାର ସୁଖ, ଆକାଶ ଯେ ବିଶାଳତା, ପବନ ଭୁଲାଏ ଆପଣା ଓ ପର, ଚାନ୍ଦ ଢାଳେ ଶୀତଳତା, ସବୁରି ଆଦର୍ଶ ଅଙ୍ଗୀକାର ପରେ ମଣିଷ ଦିଅଇ ବାର୍ତ୍ତା, ଭାଇ ବୁଝ ବୁଝ ନିଜ କଥା, ଭାଇ ବୁଝ ବୁଝ ନିଜ କଥା। ତୃତୀୟ, ମାଟି ମଞ୍ଚ ପରେ ଜାତି ଧର୍ମ ନେଇ ମଣିଷ ଭିତରେ ବିଭାଗ, ପ୍ରାଚୁର୍ଯ୍ୟ ଖଣିର ଅଧିକାରୀ ହୋଇ ମଣିଷର ଏତେ ଅଭାବ, କହ କାହିଁକି ଏକଥା ଘଟିଲା, କହ କାହିଁକି ଏକଥା ଘଟିଲା? ଦେବଶିଶୁ ହେଲା ଦୈନ୍ୟ ପୀଡ଼ିତ, କିଏ ତାର ଶିରୀ ଲୁଟିଲା, କିଏ ତାର ଶିରୀ ଲୁଟିଲା? ଧନ୍ୟବାଦ। କବିତା ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।